ପିଲାମାନେ ମୁଁ ତୁମକୁ ପଚାରିବି ପ୍ରଶ୍ନ ଉତ୍ତର ଦେବ। ଠିକ୍ ଅଛି। ଗ୍ରାମ ପଞ୍ଚାୟତର ମୁଖ୍ୟକୁ ଆମେ କ'ଣ କହିବା? ହାଟ, ଡାକ୍ତରଖାନା, ପୋଷ୍ଟ ଅଫିସ୍, ସରପଞ୍ଚ, ବିଦ୍ୟାଳୟ। ହାତ ଟେକିଲ। ଗ୍ରାମ ପଞ୍ଚାୟତର ମୁଖ୍ୟକୁ ଆମେ କ'ଣ କହିବା? ସୁବ୍ରତ କ ସରପଞ୍ଚ। ଠିକ୍ କହିଲା ନାହିଁ? ହଉ ତାଳି ଗୋଟେ ମାର। ଦେହ ଖରାପ ହେଲେ ଆମେ କେଉଁଠିକୁ ଯିବା? ହାଟ, ଡାକ୍ତରଖାନା, ପୋଷ୍ଟ ଅଫିସ୍, ସରପଞ୍ଚ, ବିଦ୍ୟାଳୟ। ପ୍ରତୀକ ଡାକ୍ତରଖାନା ଯିବା ନାଇଁ କି? ତାଳି ମାର। ଟଙ୍କା ପଠାଇବାକୁ ହେଲେ ଆମେ କେଉଁଠିକୁ ଯିବା? ସୁହାନୀ ହାଟ, ଡାକ୍ତରଖାନା, ପୋଷ୍ଟ ଅଫିସ୍, ସରପଞ୍ଚ, ବିଦ୍ୟାଳୟ। କେଉଁଠିକୁ ଯିବା? କେଉଁଠିକୁ ଯିବା? କେଉଁଠିକୁ ଯିବା? କେଉଁଠିକୁ ଯିବା? ଗୁଡ୍। ତାଳି ମାର। ବିଭିନ୍ନ ପ୍ରକାର ଜିନିଷ, ବୁଝିଲ? ବିଭିନ୍ନ ପ୍ରକାର ଜିନିଷ କିଣା ବିକା କେଉଁଠାରେ ହେଇଥାଏ? ଦେଖିବା କିଏ କହିବ। ଆଦ୍ୟାଶା ହାଟରେ। ହାଟକୁ ଆଉ ଅନ୍ୟ ନାଁ କ'ଣ ଅଛି ହାଟର? ବଜାର। ବଜାରକୁ ଇଂରାଜୀରେ କ'ଣ କହିବା? ମାର୍କେଟ। ଗୁଡ୍। ତାଳି ମାର। ଏବେ କାହା ସହିତ କେଉଁଟା ସମ୍ପର୍କ ଅଛି ଯେ କହିବ? ନର୍ସ, ବିଦ୍ୟାଳୟ, ଗ୍ରାମ ପଞ୍ଚାୟତ, ଡାକ୍ତରଖାନା, ପୋଷ୍ଟ ଅଫିସ୍, ହାଟ। ନର୍ସର ସମ୍ପର୍କ ଏମାନଙ୍କ ଭିତରୁ କାହା ସହିତ ଅଛି? ସୁହାନୀ ଡାକ୍ତରଖାନା। ବଢ଼ିଆ। ତାପରେ ପୋଷ୍ଟ ମାଷ୍ଟର, ବିଦ୍ୟାଳୟ, ଗ୍ରାମ ପଞ୍ଚାୟତ, ଡାକ୍ତରଖାନା, ପୋଷ୍ଟ ଅଫିସ୍, ହାଟ। କିଏ କହିବ? ପୋଷ୍ଟ ଅଫିସ୍। ପୋଷ୍ଟ ଅଫିସ୍କୁ ଓଡ଼ିଆରେ କ'ଣ କହିବା? ଡାକ ଘର। ଆଚ୍ଛା, ବଢ଼ିଆ। ତାଳି ମାର। ଦୋକାନୀ, ବିଦ୍ୟାଳୟ, ଗ୍ରାମ ପଞ୍ଚାୟତ, ଡାକ୍ତରଖାନା, ପୋଷ୍ଟ ଅଫିସ୍, ହାଟ। ପ୍ରତୀକ ହାଟ ନାଇଁ କି? ଆଚ୍ଛା, ତାଳି ମାର। ତାପରେ ସରପଞ୍ଚ, ବିଦ୍ୟାଳୟ, ଗ୍ରାମ ପଞ୍ଚାୟତ ଅଫିସ୍, ଡାକ୍ତରଖାନା, ପୋଷ୍ଟ ଅଫିସ୍, ହାଟ। କାହା ସହିତ ସମ୍ପର୍କ ଅଛି ସରପଞ୍ଚର? ଆଦ୍ୟାଶା ପୋଷ୍ଟ ଅଫିସ୍। ସରପଞ୍ଚଙ୍କର? ସରପଞ୍ଚ। ଗୁଡ୍। ତାଳି ମାର। ଗ୍ରାମ ପଞ୍ଚାୟତ ଅଫିସ୍ ନାଇଁ କି? ଆଚ୍ଛା, ଠିକ୍ ଅଛି ପିଲେ। ଏବେ ଧରିନିଅ ଜଣେ ଲୋକଟିର ଦେହ ଖରାପ ହେଲା, ସେ କେଉଁଠିକୁ ଯିବ? ହସ୍ପିଟାଲ। ହସ୍ପିଟାଲକୁ ଓଡ଼ିଆରେ କ'ଣ କହିବା? ଡାକ୍ତରଖାନା। ଆଚ୍ଛା, ଲୋକଟିର ଦେହ ଭଲ ହୋଇଗଲା, ସେ କେଉଁଠିକୁ ଯାଇଥିଲା? ଡାକ୍ତରଖାନା ନାଇଁ କି? ଆଚ୍ଛା, ଡାକ୍ତର ଲୋକଟିକୁ କ'ଣ ଖାଇବାକୁ ଦେଲେ? ଔଷଧ ନାଇଁ କି? ଆଚ୍ଛା, ଡାକ୍ତର ଲୋକଟିର କ'ଣ ପରୀକ୍ଷା କଲେ? ଆଦ୍ୟାଶା
स्वास्थ्य परीक्षा कले नाई कि पिले हैं ताहले समस्त बहुत बढ़िया नाई कि एबे कहल मु कहबी कार्यर नाम है तुम कह तैयारी होउतिबा जिनिसर नाम ठीक अच्छे हैं माटी काम कौन तैयारी कौन हो माठिया गुड ताली मार लुहा काम हाँ लुहारे है हाँ की गाड़ी बाइक बुलेट कार पनिकी कौन से सब भी हम गाड़ी मोटर भी हुए है मो पाठरे कौन कही पनिकी नहीं कि दा हम पनिकी हम अनेक जिनिस अच्छी कि नहीं हैं हाँ हम आमर जोटा लुहा कबाट लगी नहीं कि सुना काम हाँ कहलु कौन हम हार नहीं कि बढ़िया दरजी जोटा आम कौन कहू टेलर वाला नहीं कि हाँ से कौन कर कपड़ा सिलेब बढ़िया ताली मार पिले हाँ मीठा तैयारी काम से कौन करे हाँ रसगोला आवरी जिलापी आवरी गुलाब जामुन आवरी ठीक अच्छे ताहले ताली मारिबा समस्ते सुंदर उत्तर देइछ बहुत बहुत धन्यवाद समस्त को हाँ चांदनी गोटे कहला नहीं कि ठीक अच्छे गोटे कहले भी चलो पछकू से जान अच्छा किसी ना